ଝିଅ କ'ଣ ହେଉଛି? ସେ ଶୋଇକି ଉଠି ତା ମନଟେ ଫ୍ରି ଅଛି, ଛାତ ଉପରେ ଖେଳ ଚାଲିଛି ତାର। ବଲ୍ ଆଣିଲ, ବଲ୍ ଆଣ, ଏ ବଲ୍ ଆଣ ଏଇଠି ପଡ଼ିବ। ଦେଖିକି ପଡ଼ିବ, ମାରିଦିଅ ବଲ୍ ଧୀରେ। ଧୀରେ ସେଇଟା ନୁ, ବଲ୍ ଆଣ, ବଲ୍ ଆଣ, ବଲ୍ ଆଣ ଧୀରେ ପକା। ଯୋଉ ଗାଡ଼ି କାହିଁ, ତମ ଗାଡ଼ି କାହିଁ, ତମ ଗାଡ଼ି ମୁଁ ସେ ବଲ୍ ଖେଳୁଛି, ତା ବଲ୍ ତାକୁ କହିଲେ ମନେ ପକେଇଲେ ସେ ଖେଳିବ, ନହେଲେ ପାର୍କକୁ ଗଲେ ତାର ମନେ ପଡ଼ିବ ବଲ୍ କଥା, ନହେଲେ ଦିନ ଯାକ ବର୍ଷ ଯାକ ବଲ୍ ପଡ଼ିଥିଲେ ତାର ଇଚ୍ଛା ହେବନି ଖେଳିବାକୁ। ବାଏ ଝିଅ, ବାଏ କରିଦିଅ। ପାଣି ଲାଗନ୍ତିନି ପଚରି ପଚରି ସମସ୍ତେ ଖେଳିବେ, ଖୁସି ଲାଗୁଛି। ପଡ଼ିବ ଏଇଠି ପୁଣି ପାଣି ଦେଖିଲେ ସେ ରହିବନି। ବାଏ, ମୁଁ ଯାଉଛି। ଆଉ ଥରେ କରିଦେଲ।